ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ରମାଗତ ନବମ ଟେଷ୍ଟ ସିରିଜ୍ ଜିତି ଭାରତ କଲା ଏହି ରେକର୍ଡ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଡ୍ର ଆକାରରେ ଶେଷ ହୋଇଛି। ବାସ୍ତବରେ ପୋର୍ଟ ଅଫ୍ ସ୍ପେନ୍ରେ ପଞ୍ଚମ ଦିନରେ ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା। ଏହିପରି ଭାରତ ସିରିଜ୍କୁ 1-0 ଜିତି ନେଇଥିଲା। ଏଥିସହିତ ଏହି ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜକୁ ପ୍ଲେୟାର ଅଫ୍ ଦି ମ୍ୟାଚ୍ ସମ୍ମାନ ପ୍ରଦାନ କରାଯାଇଥିଲା। ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସରେ ମହମ୍ମଦ ସିରାଜ ସାଂଘାତିକ ବୋଲିଂ କରିଥିଲେ। ଏହି ଦ୍ରୁତ ବୋଲର 23 ଓଭର 4ଟି ବଲ୍ରେ 60 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ଏହି ମ୍ୟାଚ୍ ବିଷୟରେ କଥାବାର୍ତ୍ତା କରି ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିବା ଟିମ୍ ଇଣ୍ଡିଆ 438 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି ଭାରତ ପାଇଁ ଏକ ଉଜ୍ଜ୍ୱଳ ଶତକୀୟ ଇନିଂସ ଖେଳିଥିଲେ। ଭାରତର 438 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 255 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହାପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ 181 ରନ୍ କରି ଦ୍ୱିତୀୟ ଇନିଂସ ପାଳି ଘୋଷଣା କରିଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ ସମ୍ମୁଖରେ ମ୍ୟାଚ୍ ଜିତିବା ପାଇଁ 365 ରନ୍ର ଲକ୍ଷ୍ୟ ଥିଲା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ ୱେଷ୍ଟଇଣ୍ଡିଜ୍ ଦଳ 76 ରନ୍ ସଂଗ୍ରହ କରିଥିଲା ଏବଂ ପଞ୍ଚମ ଦିନରେ ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା। ତେଣୁ ଭାରତର ଲଗାତାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନବମ ସିରିଜ୍ ବିଜୟ ହାସଲ କରିଥିଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।